ଆମ୍ବେଦକରଙ୍କୁ ଭଲ ପାଉଥିବା ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ମୁଁ ଶ୍ରୀ ଶୁଭେଚ୍ଛୁ ଏବଂ ବ୍ରଜମୋହନ ପ୍ରଧାନ, ଅତିଥିମାନେ ଭାରତୀୟ ସମସ୍ତଙ୍କୁ ଆଜି ଜନତା ପାର୍ଟିର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆଜି ଉତ୍ତର ବାଲେଶ୍ୱର ଜିଲ୍ଲା ସଂଗଠନ ତରଫରୁ ଭଞ୍ଜ ଭବନଠାରେ ବାବା ସାହେବ ଯିଏକି ଭାରତ ରତ୍ନ ଆମ୍ବେଦକର ଜନ୍ମ ଜୟନ୍ତୀ ଯେଉଁ ଏପ୍ରିଲ 14 ତାରିଖରେ ଯାଇଥିଲା, ସେହି ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ବସ୍ତା, ଭୋଗରାଇ, ଜଳେଶ୍ୱର ତିନି ଗୋଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ବୁଦ୍ଧିଜୀବୀମାନଙ୍କୁ ନେଇ ଆଜି ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଯେଉଁ ସମାଜରେ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କ ପାଇଁ ଯେଉଁ ବାବା ସାହେବ ଆମ୍ବେଦକର ଯେଉଁ ସଂଗ୍ରାମ କରି ଯେଉଁ ସମ୍ବିଧାନ ସଂଶୋଧନ କରିଥିଲେ, ଏହି କଥାକୁ ସମାଜରେ ଲୋକଙ୍କ ସାମ୍ନାରେ ବା ପରବର୍ତ୍ତୀ ପିଢ଼ିକୁ ଗୋଟେ ପ୍ରେରଣା ଦେବା ପାଇଁ ବା ଶିକ୍ଷା ଦେବା ପାଇଁ ବା ଯେଉଁଭଳି ଭାବରେ ସେ ସମାଜ ପାଇଁ ସଂଗ୍ରାମ କରିଥିଲେ, ଲଢ଼େଇ କରିଥିଲେ, ସଫଳତା ପାଇଥିଲେ, ଏସବୁ କଥାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆଜି ଏଠି ବୈଠକ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗ ମହୋଦୟ, ଷଡ଼ଙ୍ଗୀ ମହୋଦୟ ଆଜି ମୁଖ୍ୟ ଅତିଥି ହିସାବରେ ସବୁ କଥାକୁ ଆଲୋକପାତ କଲେ ଏବଂ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଏବଂ ସଫଳତା ମଧ୍ୟ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବାବା ସାହେବ ଆମ୍ବେଦକରକୁ ସମାଜ କେମିତି ସମ୍ମାନ ଦେବ ଏବଂ ସେ ଯାହା ଚାହିଁଥିଲେ, ଯେଉଁଭଳି ଭାବରେ ସଫଳତା ମିଳିଛି, ଏସବୁ ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।